Welcome to my channel Shiva Study Hub. Last class ରେ ମୁଁ ବହୁତ କିଛି important topic କହିଦେଇଥିଲି ଆଉ କିଛି important topic ଆଜି କହିଥିଲି। ଚାଲନ୍ତୁ ଦେଖିବା କଣ କଣ ଅଛି important topics। ଗୋଟେ ହଉଛି population dividend। population dividend ମାନେ economic growth କଣ ପାଇଁ ହବ ନା ଯେତେବେଳେ high working age population relative to dependent ମାନେ वर्किंग एज पॉपुलेशन माने 15 ରୁ 64 ବର୍ଷର ଲୋକ ଯୋଉମାନେ କି ପଇସା କମାଇ ପାରୁଥିବେ ସେମାନଙ୍କର ସଂଖ୍ୟା ବଢିଯିବ କା ଅପେକ୍ଷା ନନ୍ ୱାର୍କିଂ ପପୁଲେସନ ଯେତିକି ଛୋଟ ପିଲା ବା ବୁଢା କହିବାର ଅର୍ଥ ହଉଛି ବୁଢା ବୁଢୀ ମାନଙ୍କ ଲୋକମାନଙ୍କ ସଂଖ୍ୟାରୁ ଅଧିକ କାମ କରୁଥିବା ଲୋକମାନଙ୍କ ସଂଖ୍ୟା ବଢିଯିବ ଯାହା ଦ୍ୱାରା କି ଗୋଟେ ଇକୋନୋମିକ ଗ୍ରୋଥ ସେଟା କହୁଛନ୍ତି ପପୁଲେସନ ଡିଭାଇଡେଡ ଡେଫିନେସନ ଦେଖ population dividend is the increased economic growth potential caused by falling birth rate or death rates, increasing the working age share. Simple. Occur कौन पाए होची? Proportion of working age people is high. Working age people high हेले economic growth हो ना. अब कौन it can lead to increased productivity and economic growth if the workforce is equal is well educated and employed. ଯଦି educated ରହିବେ ଯଦି କାମ କରୁଥିବେ ମାନେ ହିଁ economic growth ହବ ନା ଖାଲି ଘରରେ ଶୋଇ ପଡିଲେ ହେଇଛି। It requires investment in education, health, job creation to full benefit. बिना investment ରେ education ହବନି କିଛି ଭଲସେ ହବନି ମାନେ educated କେମିତି ଯଦି job creation ହବନି employed କେମିତି ହବ ସେଥିପାଇଁ next ଦେଖିବା population liability। population liability ମାନେ economic burden जोटा कि कज होची कोन पे डिपेंडेंट पॉपुलेशन बढ़िଛି वर्किंग एज सेठी डिवाइडेड रे वर्किंग एज पॉपुलेशन बढ़थिले एठी डिपेंडेंट पॉपुलेशन बढ़ी गले माने बुढ़ा बुढ़ी बढ़ी जिवे वर्किंग एज जोटा कोन दिस सिचुएशन कैन स्ट्रेन रिसोर्सेस एज fewer workers have to support more dependents. Of course, when the dependent population is high related to the working population ଯେମିତି କହିଲି risk କଣ ଥାଉଛି ଏଇ unemployment लो प्रोडक्टिविटी बुढ़ा बुढ़ी गले प्रोडक्टिविटी एते कोन एजुकेशन क्वालिटी सोशल अनरेस्ट आ कोन स्लो इकोनॉमिक ग्रोथ ड्यू टू increased spending on healthcare education social services कोन common in countries with high birth rates or aging population यदि birth rate बेसी रहला कि aging population अधिक रहला माने एटा देखा जिवो कोन पाइने जदि लोक मरि बेसी बुढ़ा बुढ़ी जाय बंचिबो ताहले तो सेटा प्रॉब्लम हो नहले बेसी मात्रा रे पिला जन्म करिवे तामाने भी सेम सिचुएशन क्रिएट हो नेक्स्ट कोन अछि रोल्स ऑफ डिफरेंट सेक्टर्स इन मैनेजिंग हेल्थ डिजास्टर्स गवर्नमेंट कोन करिबा दरकार गवर्नमेंट कोन करिबा दरकार डिजास्टर मैनेजमेंट प्लान करिबा दरकार हॉस्पिटल रे भलो फैसिलिटी प्रोवाइड करिबा दरकार मेडिसिन ठीक टाइम रे दबा दरकार इमरजेंसी सर्विसेज ठीक टाइम रे दबा दरकार जेमति कि एम्बुलेंस टाइम रे आसीबो रेस्क्यू रिलीफ वर्क ऊपर भलसे गवर्नमेंट के ध्यान दबा दरकार हेल्थ सेक्टर रे हॉस्पिटल रे आ डॉक्टर माने कोन करिबा दरकार तो से माने जार को ज्वर होइचे ठंडा होइचे भलसे तांको सुपरविजन रे रखबा दरकार इमरजेंसी मेडिकल केयर को रखबा दरकार ता सहित कोन डिजीज कोन पई स्प्रेड होची सेटा ऊपर बेसी ध्यान देला भलो पुलिस माने और फायर सर्विस माने कोन करिबा ताके लॉ एंड ऑर्डर को मेंटेन करबा दरकार रेस्क्यू ऑपरेशन को जेमति कि बहुत कम टाइम रे सेटा डिप्लॉय हो पार सेटा देखबा दरकार ता सहित इमरजेंसी रेस्पॉन्स को आउट के फास्ट करबा दरकार एनजीओ माने कोन करबा दरकार सेटा भी देखतबा एनजीओ माने फूड वाटर मेडिसिन शेल्टर सब प्रोवाइड करबा दरकार ता सहित फैमिली मान को केमते इफेक्ट କରୁଛି ସପୋର୍ଟ କରିବାର ଅଲଗା ଅଲଗା ନିଃସହାୟ ଲୋକମାନଙ୍କୁ ସପୋର୍ଟ କରିବା ଉପରେ ଏନଜିଓ ମାନେ ଧ୍ୟାନ ଦେବା ଦରକାର ତା ସହିତ ହେଲ୍ଥ ଆୱାରନେସ୍ ଯେତେ ବଢିବ ସେତେ ଭଲ ସେ ସବୁ ଉପରେ ଧ୍ୟାନ ଦେବା ଦରକାର ତା ସହିତ କଣ କମ୍ୟୁନିଟି ଭଲ୍ୟୁଣ୍ଟିୟର୍ସ ମାନେ କଣ ଦେବା ଦରକାର ରେସ୍କ୍ୟୁ ଏଫର୍ଟସ ଯାହା ଆମ ଦ୍ୱାରା ହେଇପାରିବ ସେଟା ସପୋର୍ଟ ଭଲନେବଲ ପିପଲ ମାନେ ହଉଛି ଛୋଟ ପିଲା ବୁଢା ବୁଢୀ ଯିଏକି ନିଜେ ନିଜକୁ ସୁରକ୍ଷା ଦେଇପାରିବେ ଆଉ କଣ help distribute relief materials ମାନେ ହଉଛି ଖାଇବା volunteers ମାନେ ଖାଇବା ଦବା ଦରକାର ମିଡିଆ କଣ କରିବା ଦରକାର ମିଡିଆ ଏକୁରେଟ ଇନଫରମେସନ କିମ୍ବା ପୂର୍ବରୁ ୱାର୍ନିଂ ଦବା ଦରକାର
कि एमती हवाक जाऊँची खराब से घर के बाहर न कि जहाँ भी लोकल मानक एजुकेट करवा दरकार कि सेफ्टी मेजर्स केमती हबो। मीडिया गोटे बहुत भल रोल प्ले करिପାରିबो ए जागाରେ। ଆଉ ଯୋଉ ସବୁ ରୁମର୍ସ ଫେଲା ହଉଛି ସେ ସବୁ ମିଡିଆ ଯେତେ ମାତ୍ରା କମ୍ କରିପାରିବ ସେତେ ଭଲ। Next କଣ ଦେଖିବା ପ୍ରାଇଭେଟ ସେକ୍ଟର। ପ୍ରାଇଭେଟ ସେକ୍ଟର କଣ କରିବା ଦରକାର? ପ୍ରାଇଭେଟ ସେକ୍ଟର ମେଡିକାଲ ମେଡିସିନ, ମେଡିକାଲ ଇକ୍ୟୁପମେଣ୍ଟ, ଟ୍ରାନ୍ସପୋର୍ଟେସନ ସେ ସବୁର ଫିସ୍ ଟିକେ କମ କରିବା ଦରକାର। ତା ସହିତ କଣ ମନି ଆଉ ଏସେନ୍ସିଆଲ ଆଇଟମ କିଛି ଡୋନେଟ୍ କରିପାରିଲେ କରିବା ଦରକାର। ରିକଭରି ଆଉ ରିବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରରେ ହେଲ୍ପ କରିବା ଦରକାର। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ କଣ କରିବା ଦରକାର? ସେମାନେ ଫାଇନାନ୍ସିଆଲ ସପୋର୍ଟ ଦେଇପାରିବେ, ଟେକ୍ନିକାଲ ସପୋର୍ଟ ଦେଇପାରିବେ, ତା ସହିତ ଆଉ କଣ କରିପାରିବେ? ମେଡିକାଲ ଟିମ୍ସ ମାନଙ୍କୁ ଫରେନରୁ ପଠେଇ ପାରିବେ। ଏତିକି ହଉଛି ରୋଲ ଅଫ ଡିଫରେଣ୍ଟ ସେକ୍ଟର୍ସ ଇନ୍ ମ୍ୟାନେଜମେଣ୍ଟ ଡିଜାଷ୍ଟର୍ସ। ନେକ୍ସଟ ଆମେ ଦେଖିବା ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ। ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ କଣ? ଗୋଟେ ଲଟା ବନା ହେଇଛି ତା ଦ୍ୱାରା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ ପାଇଁ ନା ପ୍ରୋଟେକ୍ଟ କରିବା ପାଇଁ, ଇମ୍ପ୍ରୁଭ କରିବା ପାଇଁ କାହାକୁ? ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ, ଏନଭାଇରନମେଣ୍ଟ ପ୍ରୋଟେକ୍ଟ କରିବା ପାଇଁ, ଇମ୍ପ୍ରୁଭ କରିବା ପାଇଁ। ଏନଭାଇରନମେଣ୍ଟ କଣ କଣ ଯାଉଛି? ଏୟାର, ୱାଟର, ଲ୍ୟାଣ୍ଡ, ଅଲ୍ ଲିଭିଂ ଅର୍ଗାନିଜମ୍ସ। ଭୋପାଲ ଗ୍ୟାସ ଟ୍ରାଜେଡି 1984, ଏଟା ଗୋଟେ ମନେ ରଖିବା ଦରକାର, ଏମସିକ୍ୟୁ ରେ ପଚାରି। ଭୋପାଲ ଗ୍ୟାସ ଟ୍ରାଜେଡି କେବେ ହେଇଥିଲା? 1984 ରେ ହେଇଥିଲା। ତାପରେ ଗଭର୍ଣ୍ଣମେଣ୍ଟକୁ ରିୟଲାଇଜ ହେଲା କି ଇଣ୍ଡିଆକୁ ବି ଏମିତି ଗୋଟେ ଷ୍ଟ୍ରଙ୍ଗ ଲ ଦରକାର ଯୋଉଟା କି ପଲ୍ୟୁସନ କୁ କଣ୍ଟ୍ରୋଲ କରିପାରିବ, ପ୍ରୋଟେକ୍ଟ କରିପାରିବ ପିପଲ ମାନଙ୍କୁ, ନେଚର, ଯାହା ଦ୍ୱାରା କି ବହୁତ ବେନିଫିଟ ହବ। ଏଇମ୍ କଣ? ଏଇମ୍ ହଉଛି ପ୍ରୋଟେକ୍ଟ ଆଣ୍ଡ ଇମ୍ପ୍ରୁଭ ଦ କ୍ୱାଲିଟି ଅଫ ଏନଭାଇରନମେଣ୍ଟ ବାଇ ସେଣ୍ଟ୍ରାଲ ଗଭର୍ଣମେଣ୍ଟ ୱିଥ୍ କୋଅର୍ଡିନେସନ ଅଫ ଦ ଷ୍ଟେଟ ଗଭର୍ଣମେଣ୍ଟ। ପ୍ରୋଟେକ୍ଟ କରିବା, ଇମ୍ପ୍ରୁଭମେଣ୍ଟ କରିବା ତାର କ୍ୱାଲିଟି ଅଫ ଏନଭାଇରନମେଣ୍ଟ। କେମିତି ନା ସେଣ୍ଟ୍ରାଲ ଗଭର୍ଣମେଣ୍ଟ ସହିତ ଷ୍ଟେଟ ଗଭର୍ଣମେଣ୍ଟର କୋଅର୍ଡିନେସନ ମିଳିମିଶି। ନେକ୍ସଟ କଣ? କେବେ ପାସ୍ ହେଇଥିଲା? ଏନଭାଇରନମେଣ୍ଟ ପ୍ରୋଟେକ୍ସନ ଆକ୍ଟ ଆସିଥିଲା କେବେ? ନା ପିଏମ ସେ ଟାଇମରେ ଥିଲେ କି ଇନ୍ଦିରା ଗାନ୍ଧୀ। ତାଙ୍କ ପାଖରେ 19 ଗଭର୍ଣମେଣ୍ଟ 19 ନଭେମ୍ବର 1986 ରେ ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଆସିଥିଲା। ନେକ୍ସଟ କଣ? This act was passed under Article 253. Article 253 अंडर ଆସିଛି। 5th ଜୁନ को वर्ल्ड एनवायरनमेंट डे ବୋଲି ପାଳନ କରାଯାଏ, ସମସ୍ତେ ଜାଣିଛୁ। ଯୋଉ ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ତାର କିଛି ଅବଜେକ୍ଟିଭ୍ସ ଅଛି, ସେଟା ଦେଖିବା। ଅବଜେକ୍ଟିଭ୍ସ ମାନେ କଣ? ସେ କଣ କଣ କରିବା? ଟୁ ପ୍ରିଭେଣ୍ଟ ଏନଭାଇରନମେଣ୍ଟାଲ ପଲ୍ୟୁସନ, ଟୁ ପ୍ରୋଭାଇଡ ପ୍ରୋଟେକ୍ସନ ଆଣ୍ଡ ଇମ୍ପ୍ଲିମେଣ୍ଟେସନ ଅଫ ଏନଭାଇରନମେଣ୍ଟ, ଟୁ ଟେକଲ ସ୍ପେସିଫିକ ଏନଭାଇରନମେଣ୍ଟାଲ ପ୍ରୋଗ୍ରାମ୍ସ that are particular to different parts of the country। କୋଉଠି ୱାଟର ପଲ୍ୟୁସନ ଦେଖାଯାଏ, କୋଉଠି ଏୟାର ପଲ୍ୟୁସନ ଦେଖାଯାଏ, କୋଉଠି ଥର୍ମାଲ ପଲ୍ୟୁସନ ଦେଖାଯାଏ, କୋଉଠି କୋଉ ପ୍ରକାର ପଲ୍ୟୁସନ ଦେଖାଯାଉଛି ତାକୁ ଟେକଲ କରିବା। ନା କି ଆମ ଘରେ ଏୟାର ପଲ୍ୟୁସନ ମୋ ଗାଡିରେ ବେଶୀ ହଉଛି, ମୁଁ ୱାଟର ପଲ୍ୟୁସନ ର କାମ ଯାକ କଣ୍ଟ୍ରୋଲ ମେଜର୍ସ କରିବି, କିଛି ଫାଇଦା ନାହିଁ ସେ ଟାଇପ। To coordinate activities of various regulatory agencies appoint environmental officers to check environmental pollutions। ଯେମିତି ମଝିରେ environmental pollution କୁ checking କରିବା ପାଇଁ RTO କିଛି ଅଫିସର appoint ହେଇଥିଲେ ଯୋଉମାନେ କି pollution check କରୁଥିଲେ। ସେମିତି to ensure sustainable development, to punish who endanger environment, punish କରିବା ଯୋଉମାନେ କି environmental pollution କରୁଛନ୍ତି। ନେକ୍ସଟ ଦେଖିବା ଏୟାର ପ୍ରିଭେନ୍ସନ ଆଣ୍ଡ କଣ୍ଟ୍ରୋଲ ଅଫ ପଲ୍ୟୁସନ। ଏୟାର ଆକ୍ଟ 1981 ରେ ଯୋଉ ପାସ୍ ହେଇଥିଲା। କେବେ ପାସ୍ ହେଇଥିଲା? ଏୟାର ପଲ୍ୟୁସନ, ଦ ଏୟାର ଆକ୍ଟ was enacted on 29 ମାର୍ଚ୍ଚ 1981। ଆକ୍ଟ କଣ ପାଇଁ ହେଇଥିଲା? ନା ଯେତେବେଳେ ୟୁନାଇଟେଡ ନେସନ ର ଗୋଟେ କନଫରେନ୍ସ ଚାଲିଥିଲା କାହା ଉପରେ? ହ୍ୟୁମାନ ଏନଭାଇରନମେଣ୍ଟ ଉପରେ। କେବେ ସେଟା ଚାଲିଥିଲା? 1972 ରେ। ସେଠୁ ଆମ ଗଭର୍ଣ୍ଣମେଣ୍ଟକୁ ଇଚ୍ଛା ଲାଗିଲା ଯେ ଏଇ ଆକ୍ଟ ଗୋଟେ ବନେଇବା ଦରକାର, ଆମକୁ ବି ତାର ନିଡ୍ ଅଛି। ତା ବେସିକ ଫଙ୍କସନ କଣ? ବେସିକ ଫଙ୍କସନ ହଉଛି ଏଇ ଆକ୍ଟର ପ୍ରିଭେଣ୍ଟ କରିବା, କଣ୍ଟ୍ରୋଲ କରିବା ଏୟାର ପଲ୍ୟୁସନକୁ। କଣ ପାଇଁ? ନା ମେଣ୍ଟେନ କରିବା ପାଇଁ ଗୁଡ କ୍ୱାଲିଟି ଏୟାର। ନେକ୍ସଟ ଦେଖିବା ଦିଟା ବୋର୍ଡ ପ୍ରୋଭାଇଡ କରା, ଦିଟା ବୋର୍ଡ ବି ବନା ହେଇଛି। ନେକ୍ସଟ ଆମେ ପଢିବା ସେଣ୍ଟ୍ରାଲ ବୋର୍ଡ ଆଉ ଷ୍ଟେଟ ବୋର୍ଡ, ଯୋଉଟା କି ପଲ୍ୟୁସନ ବିଷୟରେ ଟିକେ ଟିକେ ବୁଝନ୍ତି। It allows government to take actions against the polluters। action ନବା ଯିଏ ବି
ପଲ୍ୟୁସନ କରୁଛନ୍ତି। ପଲ୍ୟୁସନ ଯିଏ ଫେଲ ହଉଛି ତାକୁ କୁହନ୍ତି ପଲ୍ୟୁଟର୍ସ। ଅବଜେକ୍ଟିଭ ଆର କଣ? ପଲ୍ୟୁସନ କୁ କଣ୍ଟ୍ରୋଲ କଲା, ପଲ୍ୟୁସନ ବୋର୍ଡ କୁ କ୍ରିଏଟ କରାହେଲା, ପଲ୍ୟୁସନ କୁ ଚେକ୍ କରାହେଲା କୋଉଠି, ଯୋଉଠୁ ଷ୍ଟାର୍ଟ ହଉଛି, ଫ୍ୟାକ୍ଟ୍ରିଜ ରୁ ଭେହିକଲ୍ସ ଫିକ୍ସ କରାହେଲା ଏଇ ଲିମିଟ କୁ। ତା ସହିତ କଣ କଣ୍ଟ୍ରୋଲ କରାହଉଛି ଲୋକେସନ ଅଫ ଇଣ୍ଡଷ୍ଟ୍ରିଜ, ମାନେ ଟାଉନ ଭିତରେ ଇଣ୍ଡଷ୍ଟ୍ରି ନ ରହିକି ଟାଉନ ଠୁ ଯୋଉ ଦୂରରେ ରହୁଛି ସେ ସବୁ ଲୋକେସନ ବି ଇଏ କରାହଉଛି। ତା ସହିତ କଣ ଚେକ୍ ଆଣ୍ଡ ପନିଶ ପଲ୍ୟୁଟର୍ସ। ନେକ୍ସଟ ୱାଟର ଆକ୍ଟ କେବେ ପାସ୍ ହେଇଥିଲା? 1974। କିଏ ପାସ୍ କରିଥିଲେ? କାହା ଦ୍ୱାରା ପାସ୍ ହେଇଥିଲା? ଇଣ୍ଡିଆନ ପାର୍ଲାମେଣ୍ଟରେ। କଣ ପାଇଁ ନା କଣ୍ଟ୍ରୋଲ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ୱାଟର। ୱାଟର ମାନେ କଣ? ରିଭର, ଲେକ୍, ପଣ୍ଡ। It is set up special government bodies to keep an eye on pollution and punish polluters. ଏଇଟା ଗୋଟେ ସ୍ପେଶାଲ ଗଭର୍ଣ୍ଣମେଣ୍ଟ ବଡି ବନା ହେଇଛି ଯାହାର କି ସ୍ପେଶାଲ ତାଙ୍କର ଧ୍ୟାନ ରହିବ ପଲ୍ୟୁସନ ଉପରେ, ପଲ୍ୟୁ ଆଉ କେମିତି ଯୋଉମାନେ ପଲ୍ୟୁଟର ସେମାନଙ୍କୁ କେମିତି ପନିଶ କରାହବ ସେ ଉପରେ। ଆଉ କଣ ଏଇଟା? It protects water bodies from becoming dirty and unsafe for animals and nature. ଅବଜେକ୍ଟିଭ କଣ କଣ? aims to prevent industries, industry ମାନଙ୍କୁ ପ୍ରିଭେଣ୍ଟ କରୁଛି, industries ମାନଙ୍କୁ ପ୍ରିଭେଣ୍ଟ କରୁଛି, ଯେମିତି କି ପଲ୍ୟୁସନ କମ ହବ, ଡିସଚାର୍ଜିଂ ଡର୍ଟି ୱାଟର ଯୋଉ ତାଙ୍କ ନଦୀରେ ଛାଡି ଦଉଛନ୍ତି ତାକୁ କମ କରାଇବାର ଅଛି। ଆଉ କଣ? ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯେମିତି କି ସେଣ୍ଟ୍ରାଲ କଣ୍ଟ୍ରୋଲ ବୋର୍ଡ, ଷ୍ଟେଟ କଣ୍ଟ୍ରୋଲ ବୋର୍ଡ, ତାର ସେଟଅପ କରାଯିବ। ଟ୍ରିଟ୍ ଆଣ୍ଡ କଣ୍ଟ୍ରୋଲ ଦ ଡିସଚାର୍ଜ ଅଫ ୱେଷ୍ଟ, ୱେଷ୍ଟ ଯୋଉ ମନ ଇଚ୍ଛା ଏଇଠି ସେଇଠି ବି ଯାଉଛି ତାର କେମିତି ଠିକ ସେ ଟ୍ରିଟ୍ କରାଯିବ, ଠିକ ସେ ସେଟା ପଲ୍ୟୁସନ କ୍ରିଏଟ ନ ହେଇକି କେମିତି ସେଟା ଡେଷ୍ଟ୍ରୟ ହେବ ସେଟା ଦେଖିବାକୁ ପଡିବ। ଟୁ ପ୍ରୋଭାଇଡ ପନିଶମେଣ୍ଟ, ପନିଶମେଣ୍ଟ ଦବା। ଏଟା ଏମ୍ବେଣ୍ଡେଡ୍ କେବେ ହେଇଥିଲା? 1988। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ। ଏମ୍ବେଣ୍ଡେଡ୍ ର ମାନେ ହଉଛି କିଛି ପରିବର୍ତ୍ତନ ହବ, ପରିବର୍ତ୍ତନକୁ କୁହାଯାଏ ଏମ୍ବେଣ୍ଡେଡ୍। 1988 ରେ ହେଇଥିଲା। ଏଟା ପାସ୍ କେବେ ହେଇଥିଲା? ନା 1974, ଆଉ ଏମ୍ବେଣ୍ଡେଡ୍ ହେଲା 1988। ଏଇଟା କ୍ୱେଶ୍ଚିନ୍ ଭିତରେ ଟିକେ କନଫ୍ୟୁଜନ ଅଛି। Wild Life Protection Act, जोटा कि पास केबे ହେଇଥିଲା? 1972। This act provides for the protection of countries' wild animals, birds, and plant species in order to ensure environmental ecological security. Wildlife Protection Act 72 ରେ ପାସ୍ ହେଇଥିଲା 1972। ତାପରେ କଣ? It extends whole India। ଏ ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଏକ୍ଟ ହୋଲ ଇଣ୍ଡିଆରେ କାମ କରେ, ଖାଲି ଜାମ୍ମୁ କାଶ୍ମୀରକୁ ଛାଡି। ଜାମ୍ମୁ କାଶ୍ମୀରରେ ଏ କାମ କରେ। ଏକ କଣ କରୁଛି ନା ଗୋଟେ ଲିଷ୍ଟ ଅଫ ପନିଶମେଣ୍ଟ ଦଉଛି କୋମାନଙ୍କୁ ପାଇଁ? ଯୋଉମାନେ ହାର୍ମଫୁଲ ଆକ୍ଟିଭିଟିଜ କରୁଛନ୍ତି ରିଲେଟେଡ ଟୁ ୱାଇଲ୍ଡ ଲାଇଫ। The forest officials are given more powers to check any harmful conduct of the people towards wildlife। ଫରେଷ୍ଟ ଅଫିସିଆଲ ଯେମିତି କି ରେଞ୍ଜର ମାନେ ଅଛନ୍ତି ସେମାନଙ୍କୁ ପାୱାର ଅଧିକ ଦଉଛି, ଯେମିତି କି ସେମାନେ ଚେକ୍ କରିପାରିବେ ଯେ ଯୋଉମାନେ କି ୱାଇଲ୍ଡ ଲାଇଫ ପ୍ରତି କିଛି ହାର୍ମଫୁଲ ଏଫେକ୍ଟ କରୁଛନ୍ତି ସେମାନଙ୍କ ପାଇଁ। ନେକ୍ସଟ ଦେଖିବା କଣ? State and Pollution Control Boards. The Central Pollution Control Boards and State Pollution Control Boards, CPCB, SPCBs, are the statutory bodies in India responsible for preventing and controlling air water pollution. The Central Pollution Control Boards under Ministry of Environment, Forest and Climate Change। ଏଇଟା ହଉଛି ଗୋଟେ Ministry of Environment, Forest and Climate Change ଅଣ୍ଡରରେ ଯାଉଛି, ଯୋଉଟା କି ନ୍ୟାସନାଲ ଷ୍ଟାଣ୍ଡାର୍ଡ ବୋର୍ଡ ସେଟ୍ କରୁଛି, ପ୍ରୋଭାଇଡ କରୁଛି ଟେକ୍ନିକାଲ ଆସିଷ୍ଟାନ୍ସ, ଫଣ୍ଡ ପ୍ରୋଭାଇଡ କରୁଛି, କୋଅର୍ଡିନେଟ କରୁଛି ଷ୍ଟେଟ ମାନଙ୍କ ସହିତ। ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏନଫୋର୍ସ କରୁଛି କଣ? ରେଗୁଲେସନ କୁ, ଯାହା ବି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ହେଲା ଲୋକାଲି କେମିତି ଠିକ ଠାକ ରହିବ। ତା ସହିତ କଣ କରୁଛି? ଇସ୍ୟୁ କରୁଛି ମନିଟର କରୁଛି କମ୍ପ୍ଲେନ୍ସ କୁ, ମାନେ ଠିକ ଠାକ ହଉଛି କି ନାହିଁ ସେ ସବୁ। ଏବେ ଇଣ୍ଡିଭିଜୁଆଲି ପଢିବା। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କେବେ ହେଇଥିଲା? 1974 ରେ। କାହା ଅଣ୍ଡରରେ? ୱାଟର ପ୍ରିଭେନ୍ସନ ଆକ୍ଟ ଅଣ୍ଡରରେ ହେଇଥିଲା, ଯୋଉଟା କି 1974 ରେ ପାସ୍ ହେଇଥିଲା। ଟେକ୍ନିକାଲ ଆର୍ମ ମିନିଷ୍ଟ୍ରି ଅଫ, ଏଟା ଗୋଟେ ହାତ ଭଳିଆ କାମ କରେ, ଯାହାର କି ମିନିଷ୍ଟ୍ରି ଅଫ ଏନଭାରମେଣ୍ଟାଲ, ଫରେଷ୍ଟ ଆଉ କ୍ଲାଇମେଟ ଚେଞ୍ଜ ର ଫଙ୍କସନ କଣ କଣ ଇଏ କରୁଛି, କୋଅର୍ଡିନେଟ୍ସ କରୁଛି ଆକ୍ଟିଭିଟିଜ, ଷ୍ଟେଟ ବୋର୍ଡସ ରିଜଲ୍ଭ ଡିସ୍ପ୍ୟୁଟ୍ସ, ଯାହାବି ଦିଟା ରାଜ୍ୟ ଭିତରେ ଡିସ୍ପ୍ୟୁଟ ଥିବ ସେ ସବୁକୁ, ତା ସହିତ ଯେମିତି କି ମହାନଦୀ ପାଇଁ ଡିସ୍ପ୍ୟୁଟ ଚାଲିଛି ଓଡିଶା ଆଉ ଛତିଶଗଡ଼, ସେ ସବୁ ବି ସଲ୍ଭ କରେ।
ତା ସହିତ ଆଉ କଣ କରୁଛି, ଷ୍ଟେଟ୍ ବୋର୍ଡସ୍ ମାନଙ୍କୁ କିଛି ଆଦେଶ ଦେଲା ଟାଇପ ବି କରୁଛି। ତା ସହିତ କଣ ଷ୍ଟାଣ୍ଡାର୍ଡ ସେଟ୍ କରୁଛି ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ଯେମିତିକି ଏମିସନ୍ କମ ଆଇବ, ୱେଷ୍ଟ ୱାଟର କମ କମ ୱେଷ୍ଟ ହବ। ଆଉ ମ୍ୟାନେଜ କରୁଛି ନ୍ୟାସନାଲ ଏୟାର ୱାଟର କ୍ୱାଲିଟି ମନିଟର କରୁଛି, ରେଗୁଲାର ମନିଟରିଂ କରାଯାଏ। ଆର ହେଡ୍ ଅଫିସ କରୁଛି ନ୍ୟୁ ଦିଲ୍ଲୀ। ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନେକ୍ସଟ ଦେଖିବା। ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କାହା ଅଣ୍ଡରରେ ହେଇଥିଲା, ଷ୍ଟେଟ୍ ଅଣ୍ଡର ୱାଟର ଆକ୍ଟ ହେଇଥିଲା, 1997 ରେ ପାସ୍ ହେଇଥିଲା। ଆଉ ଏଇ ଦିଟା ଯାକ ମିଶେଇକି ଏଷ୍ଟାବ୍ଲିଶ ହେଇଛି। ସେଇଟା ଖାଲି ୱାଟର ଆକ୍ଟ ଥିଲାରୁ ହେଇଯାଇଥିଲା, ଏଇଟା ବାକି ଏଇରେକ୍ଟ ଆଉ ୱାଟର ଆକ୍ଟ ଅଣ୍ଡରରେ ହେଇଛି। କଣ ଆର କାମ, ଏନଭାରमेंटल रेगुलेशन एट द स्टेट लेवल, ସେଇଟା ସେଣ୍ଟ୍ରାଲି ଷ୍ଟେଟ୍ ଲେଭେଲ ଫଙ୍କସନ କଣ, ମନିଟର କରୁଥିବ ଏଇର ୱାଟର କ୍ୱାଲିଟି ଇସ୍ୟୁ ଇସ୍ୟୁ ଯାକ କଣ ଅଛି, କେମିତି ସେ ସବୁକୁ ଠିକ କରିହବ, କେମିତି ହାଜାର୍ଡସ୍ ୱେଷ୍ଟ ମ୍ୟାନେଜ କରିହବ, ଇନିସିଏଟିଭ ନେଲେ କଣ କଣ କାମରେ ଆସିବ, କଣ କଣ ଆକ୍ସନ ନିଆହବ ଭାଇଲେଟର୍ସ ଉପରେ, ସେ ସବୁ ଉପରେ। ଏକ୍ସାମ୍ପଲ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ତାକେ OSPCB ଫୋକସ୍ କରୁଛି ଇଣ୍ଡଷ୍ଟ୍ରିଆଲ କମ୍ପ୍ଲାଏନ୍ସ ଉପରେ ଇନ୍ ଓଡ଼ିଶା, କଣ୍ଡକ୍ଟିଂ ମନିଟରିଂ ଆଣ୍ଡ ଇସ୍ୟୁଇଂ ଗାଇଡଲାଇନ୍ସ ଫର ଲୋକାଲ ଇଣ୍ଡଷ୍ଟ୍ରିଜ। ଆଉ କଣ ଟପିକ ରହିଲା ମାନେ urbanization ଗୋଟେ ଟପିକ ରହିଲା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଟପିକ ଅଛି କଣ, urbanization and its effects on society। urbanization ମାନେ କଣ, ଗୋଟେ ପପୁଲେସନ ରୁରାଲ ଏରିଆରୁ ଅର୍ବାନ ଏରିଆକୁ ଯାଇକି ସେଟେଲ ହେଇଯିବ, ଯୋଉଟା କି କଣ ଗ୍ରୋଥରେ କାମରେ ଆସୁଛି ନା ସିଟି ଆଉ ଟାଉନର ଗ୍ରୋଥରେ କାମରେ ଆସୁଛି। urbanization occurs mainly in search of job opportunities, ଆଉ କଣ ସେଲ୍ଟର ପାଇଁ, ଫୁଡ ପାଇଁ କାମରେ ଆସୁଛି। ଏଟାର ନେଗେଟିଭ ଇମ୍ପାକ୍ଟ ବି ଅଛି, ପଜିଟିଭ ଇମ୍ପାକ୍ଟ ବି ଅଛି, ସବୁଜିର ଥାଏ ଆର ବି ଅଛି। କଣ କଣ ହଉଛି, ଇକୋନୋମିକ ଗ୍ରୋଥ ହଉଛି କାହା ଉପରେ, ସୋସାଇଟିର, ସିଟିଜରେ ଯାହାବି ଇକୋନୋମିକ ଆକ୍ଟିଭିଟିସ ହବ, ଜିଡିପି ଆମର କଣ୍ଟ୍ରିର ଜିଡିପି ବଢିବାରେ ବି କାମରେ ଆସୁଛି, ଏମ୍ପ୍ଲୟମେଣ୍ଟ ଅପରଚୁନିଟିସ୍ ବି ବଢୁଛି। ଆଉ କଣ, ଇମ୍ପ୍ରୁଭମେଣ୍ଟ ଆକ୍ସେସ ଟୁ ସର୍ଭିସେସ୍, ଅର୍ବାନ ଏରିଆ ଅଫନ୍ offer better access to education, healthcare, and cultural resources than rural areas। rural ଏରିଆରେ ଭଲ ମେଡିକାଲ ସ୍ପେସିଲିଟି ନଥାଏ, ଏଜୁକେସନ ନଥାଏ, ବାକି ଅର୍ବାନ ଏରିଆରେ ଭଲ ଏଜୁକେସନ ମିଳିଥାଏ, ବହୁତ ଭଲ ଭଲ ଅପସନ ଥାଏ ଆମ ପାଖରେ। ଆଉ କଣ, ସୋସିଆଲ କଲଚରାଲ ଇଣ୍ଟିଗ୍ରେସନ, ସିଟି ଫେସିଲେଟ cultural exchange and can lead to development of a new middle class। ଆଉ କଣ, ଇନୋଭେସନରେ କାମରେ ଆସେ, ଟୁରିଜିମ୍ ଗୋଟେ ଇମ୍ପ୍ରୁଭମେଣ୍ଟ, ତା ସହିତ କଣ ଗ୍ରୋଥ ହଉଛି, କାହିଁକି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନରେ ବି ଗ୍ରୋଥ ହଉଛି। ନେକ୍ସଟ ଦେଖିବା ଆଉ କଣ ନେଗେଟିଭ ଇମ୍ପାକ୍ଟସ କଣ ହଉଛି, ଷ୍ଟ୍ରେନ୍ କରୁଛି ଇନଫ୍ରାଷ୍ଟ୍ରକ୍ଚରରେ, ସଡନ୍ ଗୋଟେ ଗ୍ରୋଥ ହେଇଗଲେ ଘର ମିଳିବନି, ସର୍ଟେଜ ହବ, ଓଭରକ୍ରାଉଡ ହବ, ଇନଏଡିକୁଏଟ ପବ୍ଲିକ ସର୍ଭିସ ହବ, ଯେମିତିକି ପାଣି, ସାନିଟାଇଜେସନ, ଟ୍ରାନ୍ସପୋର୍ଟେସନ ବହୁତ ଭିଡ଼ ହେଇଯିବ ଟ୍ରାନ୍ସପୋର୍ଟେସନରେ। environmental degradation, urbanization can result in pollution, deforestation, और loss कौन କରୁଛି green spaces को, as well as strain on resources। deforestation ହେଇଯିବ, ଯେତେ ସଡନ୍ ଗୋଟେ ଜାଗାରେ ଲୋକ ସଂଖ୍ୟା ବଢିଯିବେ, କୋଉଠି ରହିବେ, ରାସ୍ତାରେ ତ ରହିବେନି, ଘର କରିବେ, ସେଥିପାଇଁ ଗଛ କଟା ହବ, ସେମିତି ଡିଫରେଷ୍ଟେସନ କଜ ହେଲା, ଲୋକ ସଂଖ୍ୟା ବଢିଲେ ଗାଡି ବଢିଲେ ପଲ୍ୟୁସନ କଜ ହେଲା, ସେଇଟା ଗ୍ରୀନ ସ୍ପେସ ର ଲସ୍ ହେଲା। ଆଉ କଣ, ସୋସିଆଲ ଇସ୍ୟୁ, ସମସ୍ତଙ୍କୁ ତ ଯେତେ ଲୋକ ବଢିଯିବେ ସମସ୍ତଙ୍କୁ ତ ଚାକିରି ମିଳିଯିବ କି, ସେଥିପାଇଁ କ୍ରାଇମ ସଂଖ୍ୟା ବଢିବ, ଏମ୍ପ୍ଲୟମେଣ୍ଟ ବଢିବ। ନେକ୍ସଟ କଣ, ହେଲ୍ଥ ପ୍ରୋବ୍ଲେମ ବି ଜାଣିବା କଥା, ଦେଖାଯିବ, ପଇସା ପତ୍ର ଠିକ ସେ ମିଳିବନି, ଲୋକ ଠିକ ସେ ଖାଇପାରିବେନି, ହେଲ୍ଥ ପ୍ରୋବ୍ଲେମ ବଢିବ, ସୋସିଆଲ ଆଉ କଲଚରାଲ ଡିସରପସନ ବି ଦେଖାଯିବ। ନେକ୍ସଟ ଆଉ ଗୋଟେ ହଉଛି ପଲ୍ୟୁସନ କଣ୍ଟ୍ରୋଲ ମେଥଡ୍ସ ଆଉ ହ୍ୟୁମାନ ପପୁଲେସନ କଣ୍ଟ୍ରୋଲ। ଏଇଟା କଣ, ପପୁଲେସନ ଗ୍ରୋଥ ହଉଛି ଏବେ ଏଇଟା ବହୁତ ବଢି ଚାଲିଛି ପପୁଲେସନ ଗ୍ରୋଥ ଗ୍ଲୋବାଲରେ, ହ୍ୟୁମାନ ପପୁଲେସନ 1 ବିଲିୟନ କୁ ପହଞ୍ଚିଲାଣି, କେବେ 2022ରେ, ଏବେ ନା, ଯୋଉଟା କି 2.5 ବିଲିୟନ ଥିଲା 1950, 8 ବିଲିୟନ କୁ ଡାଇରେକ୍ଟ ପହଞ୍ଚିଗଲାଣି। 1 ବିଲିୟନ
heading to 1 billion since 2010. 1950 ରେ ଏତିକି ଥିଲା 2.5 billion, ବାକି 2010 ରେ 3.5 ହେଲା, ବାକି ଏବେ 8 billion ହେଇଗଲା। କଣ ପାଇଁ ଏଇଟା? ଫର୍ଟିଲିଟି ରେଟ୍ ଆଉ କଣ ଲାଇଫ୍ ଏକ୍ସପେକ୍ଟାନ୍ସି ବେଶୀ ବଢି ଯାଉଛି, ଇନିशिଆଲ ଏଜ୍ ପ୍ରୋଫାଇଲ ବେଶୀ ବଢି ଯାଉଛି, ମାଇଗ୍ରେସନ ଆଉ କଣ ଏକ୍ସପୋନେନସିଆଲ ଗ୍ରୋଥ ଯେ ସେପଟେ କରୁଛି କହୁଛୁ ରେପିଡ ଇନକ୍ରିଜ କରୁଛି। କଣ ପାଇଁ ନା ହେଲ୍ଥ ବଢି ଯାଉଛି, ହେଲ୍ଥ ଫେସିଲିଟିଜ ବଢୁଛି, ଫୁଡ ବଢୁଛି, ସାନିଟାଇଜେସନ ବଢୁଛି, ସେଥିପାଇଁ। ପପୁଲେସନ କଣ୍ଟ୍ରୋଲ ମେଥଡ୍ସ କଣ କଣ ଅଛି? କଣ୍ଟ୍ରାସେପ୍ଟିଭ୍ସ, କେମିତି କଣ୍ଡୋମ୍ସ ୟୁଜ କରିବା, ଆଉ କଣ ପିରିୟଡିକ ଏକ୍ସିଷ୍ଟେନ୍ସ, ଟୋର୍ସନ କରିବା, ଇମିଗ୍ରେସନ ମାନେ ଗୋଟେ ଜାଗା ଛାଡିକି ଆଉ ଗୋଟେ ଜାଗାକୁ ପଳେଇବା, ସେ ସବୁ ଦ୍ୱାରା ବି ପଲ୍ୟୁସନ କଣ୍ଟ୍ରୋଲ ହେଇପାରେ। ଥ୍ୟାଙ୍କ ୟୁ। ଯେତିକି ଇମ୍ପୋର୍ଟାଣ୍ଟ ଟପିକ ଥିଲା ମୁଁ କରିଦେଇଛି। ଅଲ୍ ଦ ବେଷ୍ଟ ଫର୍ ୟୁର ଏକ୍ସାମ୍ସ।